ମା କୋଳରୁ ତା ସନ୍ତାନ ଗଲେ କେତେ ବାଧେ। ବାହାଘର କୁ 8 ଦିନ ପୁରିଥିଲା। କେତେ ଖୁସିରେ ଝିଅଟି ବହୁ ବେଶ ସାଜି ବେଦିରେ ବସି ସାତ ଜନମକୁ ସାକ୍ଷୀ କରି ବିବାହ କରି ପରଘରକୁ ଚାଲିଯାଇଥିଲା। ଆଖିରେ ଥିଲା ଅନେକ ସ୍ୱପ୍ନ, ହେଲେ ଝିଅ ଦେଖିଥିବା ସ୍ୱପ୍ନ ବେଶୀ ଦିନ ରହିଲାନି। ବିବାହର 8 ଦିନ ପରେ ସବୁ ଶେଷ ହୋଇଗଲା। ନବବଧୁ ଦେଖିଥିବା ସ୍ୱପ୍ନ ମାଟିରେ ମିଶିଗଲା ଆଉ ନବବଧୁ ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ସୂଚନା ଅନୁସାରେ ଗତ ଫେବୃଆରୀ 22 ତାରିଖରେ ଧୂଆଁପଦା ଗାଁର ବନବିହାରୀ ଜେନାଙ୍କ ଝିଅ ଶୁଭସ୍ମିତାଙ୍କୁ ଗାରୋଇ ଗାଁର ଅବଧୂତ ବିଶ୍ୱଳଙ୍କ ପୁଅ ଅରୂପାନନ୍ଦ ବୈଦିକ ରୀତିରେ ବିବାହ କରିଥିଲେ। ହେଲେ ବିବାହର ଠିକ 8 ଦିନ ପରେ ଅର୍ଥାତ୍ ଅଷ୍ଟମଙ୍ଗଳା ଦିନ ଶୁଭସ୍ମିତା ଘର ଭିତରେ ଜୀବନ ହାରିଥିଲେ। ଏ ଘଟଣା ଜାଣିବା ପରେ ଝିଅର ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ଦେଖିଲା ବେଳକୁ ଝିଅର ମୃତ୍ୟୁ ହୋଇସାରିଛି ଏବଂ ଝିଅର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି। ତେବେ ଶୁଭସ୍ମିତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ବିବାହ ସମୟରେ ଆବଶ୍ୟକ ମୁତାବକ ଯୌତୁକ ଦିଆଯାଇଥିଲା। ହେଲେ ଅଧିକ ଯୌତୁକ ପାଇଁ ଶାଶୁଘର ଲୋକେ ଦାବି କରୁଥିଲେ। ତାଙ୍କ ଝିଅ ନିଜେ ମରିନାହିଁ, ବରଂ ତାକୁ ଶାଶୁଘର ଲୋକେ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ନବବଧୂଙ୍କ ସ୍ୱାମୀ ଅରୂପାନନ୍ଦ କହିଛନ୍ତି, ମୁଁ ମୋ ମାମୁଁ ଘରକୁ ଯାଇଥିଲି, ମୋତେ ମୋ ପରିବାର ଲୋକେ ଫୋନ୍ କରି ଜଣାଇଲେ, ଯାହାକୁ ଶୁଣିବା ମାତ୍ରେ ମୁଁ ସଙ୍ଗେ ସଙ୍ଗେ ଚାଲିଆସିଲି। ସେପଟେ ଗାରୋଇ ଫାଣ୍ଡି ଅଧିକାରୀ ପହଞ୍ଚି ନାଉଗାଁ ଥାନା ଅଧିକାରୀଙ୍କୁ ଏ ବାବଦରେ ଜଣାଇଥିଲେ। ପରେ ସେଠାରେ ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କଲାପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଶାଶୁଘର ଲୋକେ କହିଛନ୍ତି ଝିଅ ତାର ନିଜ ଇଚ୍ଛାରେ ଜୀବନ ହାରିଛି। ହେଲେ ପରିବାର ଲୋକେ କହିଛନ୍ତି ଆମ ଝିଅକୁ ସେମାନେ ମାରିଦେଇଥିବା ନେଇ ନାଉଗାଁ ଥାନାରେ ଅଭିଯୋଗ କରିଥିଲେ ଝିଅର ବାପ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ସ୍ୱାମୀ ଅରୂପାନନ୍ଦ ବିଶ୍ୱାଳଙ୍କୁ ଥାନାରେ ଅଟକ ରଖିଛି। ସେପଟେ ଜଗତସିଂହପୁର ମେଡିକାଲରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ପରେ ଗାଁ ମଶାଣିରେ ନବବଧୂଙ୍କ ଶେଷକୃତ ସମ୍ପନ୍ନ କରାଯାଇଛି। ଝିଅ ମଲା ଖବର ପାଇଲୁ ଗୁରୁବାର ଦିନ 4:30। ମୋତେ ରେଡିଏଟର ଯିଏ ଥିଲେ ସୁଧୀର ସ୍ୱାଇଁ, ଆଉ ସେ ଆସିକରି କହିଲେ ଯେ ଦାଦା ଜଲ୍ଦି ଆସ, ତୁମ ଗୋଟେ କାମ ଅଛି। ଆଉ ମୁଁ ଯିବା ଭିତରେ ମୁଁ ପଚାରିଲି ଯେ କ'ଣ ହେଇଛି, କିଛି ବାଟ ଯିବା ପରେ କହିଲା ଯେ ଆଉ ମୋ ଝିଅ ମୀରା, ମାନେ କହିଲା ମୀରାର ଡାକ ନାଁ ଡାକନ୍ତି ମୀରା ଗାଁରେ, ହେଲେ ମୀରା କରିଦେଇଛି। ମୁଁ କହିଲି କାହିଁକି, 8 ଦିନ ଆଜିକି ପୁରା ହେଇନି, ମୋର ଝିଅର କ'ଣ ହେଲା ନା ତୁମେ ଚାଲ। ମୁଁ ଯିବା ଭିତରେ ତାଙ୍କ ଘରକୁ ଯା ବହୁତ ମାନେ ଚେଷ୍ଟା କଲି ଯିବା ପାଇଁ, ଫିର୍ ବି ନେଲେ ମୋତେ। ଆଉ ମୁଁ ଦେଖିଲି ମୋ ଝିଅର କେମିତି ଅବସ୍ଥାରେ ଦେଖିଲେ, କ୍ଷତ ବିକ୍ଷତ ଅବସ୍ଥାରେ ମୁଁ ଦେଖିଲି। ଆପଣ ଆପଣଙ୍କୁ ନେଇକି ଥାନାରେ ଅଭିଯୋଗ କଲେ, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ? ଆମେ FIR ଦେଲୁ, FIR ଦେବା ଭିତରେ ଲେଟ୍ ହେଇଯାଇଥିଲା, କହିଲେ ଆପଣମାନେ କାଲି ଆସନ୍ତୁ 10:00 ସୁଦ୍ଧା। ଆଉ ଆମେ ସାଇନ୍ କଲେ ଏଇଟା ପେପର ଫରୱାର୍ଡ ହେବ କୋର୍ଟ। ଝିଅଟିଏ ବିବାହ ପରେ କେତେ ସ୍ୱପ୍ନ ଦେଖିଥାଏ, ବେଦିରେ ବସିବି, ସାତ ଜନ୍ମକୁ ସାକ୍ଷୀ ରଖି ବିବାହ କଲି, ବିବାହ ପରେ ନୂଆ ଘରେ ପାଦ ରଖି ନୂଆ ଜୀବନ ଗଢ଼ିବା ପାଇଁ ଆଶା ବାନ୍ଧିଥିଲି। ହେଲେ ଆଜିର ସମାଜରେ ବିବାହ କଲାପରେ ବି ଲୋକେ ମାରିବାକୁ ପଛାଉନାହାନ୍ତି। ତାଙ୍କୁ ଭଲ ବହୁ ଦରକାର ନାହିଁ, ତାଙ୍କୁ ଦରକାର ଟଙ୍କା। ତାଙ୍କ ପାଇଁ ଗୋଟିଏ ଝିଅର ଜୀବନଠାରୁ ସବୁକିଛି ହେଉଛି ଟଙ୍କା, ଆଉ ଏହି ଟଙ୍କା ପାଇଁ ଚାଲିଯାଉଛି ଅନେକ ନବବଧୂଙ୍କ ଜୀବନ। ଜଗତସିଂହପୁରରୁ ସଞ୍ଜୟ ସେନାପତିଙ୍କ ସହ ନାଉଗାଁରୁ ପ୍ରଦୋଷ ମହାନ୍ତି, ଓଡ଼ିଶା ଭାସ୍କର।